ଆଶା କରୁଛି ଭାଇମାନେ ଭଲରେ ଅଛନ୍ତି। ଏବେ ଭିଡ଼ିଓଟି ଆରମ୍ଭ କରିବା। ଆମର ଏହି ଟାଇପ୍ର ଫ୍ୟାନ୍ ବହୁତ ମାତ୍ରାରେ ଚାଲୁଛି, କାରଣ ଏବେ ଧାନ ପେସା ସମୟ ବା ଧାନ ପେସା ସିଜନ୍। ଏବେ ଏଇ ଫ୍ୟାନ୍ ଗୁଡ଼ାକ ଆମର ବହୁତ ମାତ୍ରାରେ ସେଲିଂ ହେଉଛି। ଏହି ଫ୍ୟାନ୍ର ମୂଲ୍ୟ ଆପଣଙ୍କୁ ତ ମୁଁ ଆଗରୁ କହିଛି, ଏବେ ମଧ୍ୟ ଆଉ ଟିକେ କହିଦେଉଛି ଯେ ଆପଣଙ୍କର ମନ ଥିବ ନଥିବ। ଏହି ଫ୍ୟାନ୍ ଗୁଡ଼ାକ ଆମେ 10ରୁ 12 ହଜାର ବା 10ରୁ 14 ହଜାର ଭଳିଆ ବିକ୍ରି କରୁଛୁ। ମଡ଼େଲ ନେଇକି, ମଡ଼େଲ ଅନୁସାରେ ଆମେ ଏହି ଫ୍ୟାନ୍ ଗୁଡ଼ିକ ବିକ୍ରି କରୁଛୁ। ଯଦି ଆପଣଙ୍କ ପାଖରେ 8 ନମ୍ବର ହଲର ଅଛି, ସେଥିରେ ଆପଣ ତିନୋଟି ଜାଲି ଲଗାଉଛନ୍ତି, ତାହେଲେ ଆପଣଙ୍କୁ 14,000 ଭଳି ରେଟ୍ ଆସିବ। କାହିଁକି ନା ଆପଣଙ୍କର ଗୋଟିଏ ଥରକରେ ଚାଉଳ ସଫା ହୋଇକି ଆସିବ। ଆପଣ ଧାନ ପକାଇବେ, ଗୋଟିଏ ଥରକରେ ଚାଉଳ ସଫା ହୋଇକି ଆସିବ। ଆପଣମାନେ ଯଦି ଦୁଇଟି ଜାଲି ଲଗାଇଛନ୍ତି, ସିଙ୍ଗଲ୍ ଡବଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଫ୍ୟାନ୍ କମ୍ ପଇସାରେ ଆସିବ। ଆପଣଙ୍କୁ 10ରୁ 12 ହଜାର ଭିତରେ ଆସିବ। ସେହିଭଳି ଯଦି ଆପଣଙ୍କ ପାଖରେ 6 ନମ୍ବର ହଲର ଅଛି, ଆପଣ ସେଥିରେ ତିନୋଟି ଜାଲି ଲଗାଉଛନ୍ତି, ତାହେଲେ ଆପଣଙ୍କୁ 12,000 ଭଳିଆ ଆସିବ। ଆଉ ଯଦି ଆପଣଙ୍କର ଦୁଇଟି ଜାଲି ଅଛି, ଆପଣ ସେଥିରେ ସିଙ୍ଗଲ୍ ଡବଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ 8ରୁ 10 ହଜାର ଭଳି ଆସିବ। କାହିଁକି ନା ଆପଣଙ୍କ ମଡ଼େଲ ଅନୁସାରେ ଆମେ ଫ୍ୟାନ୍ କରିକି ଆପଣଙ୍କୁ ଦେଉଛୁ। ଆପଣଙ୍କର ଯେକୌଣସି ମଡ଼େଲ ଥାଉ, ଆପଣ ଯଦି ଫ୍ୟାନ୍ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆମ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିପାରିବେ। ଆପଣମାନେ ଯଦି ଚାହୁଁଛନ୍ତି ଚାଇନା ମଡ଼େଲ 10 HP ହଲର ନେବା ପାଇଁ, ତାହେଲେ ଆମ ସାଙ୍ଗରେ ଯୋଗାଯୋଗ କରିପାରିବେ। ଯେଉଁ ହଲରଟି ଆପଣଙ୍କର ଟ୍ରାକ୍ଟର, ପାୱାର ଟିଲର ଏବଂ ଡିଜେଲ 10 HP ଇଞ୍ଜିନରେ ମଧ୍ୟ ଲାଗିପାରିବ। ମାର୍କେଟରେ ଏହି ମେସିନ୍ 55 ହଜାରରେ ବିକ୍ରି ହେଉଅଛି। ଆପଣମାନେ ଚାହିଁଲେ ଆମଠାରୁ 30-32 ହଜାରରେ ନେଇପାରିବେ। ଏହା ସମ୍ପୂର୍ଣ୍ଣ ଆମ ହାତ ତିଆରି ହଲର। ଆମେ ଏବେ ସେଇ ମେସିନ୍ ବିଷୟରେ ଗବେଷଣା କରୁଛୁ। ଆଉ କିଛି ଦିନ ପରେ ମାର୍କେଟରେ ଲଞ୍ଚ କରାଇବୁ ବା ମାର୍କେଟକୁ ଛାଡ଼ିବୁ। ଏଇ ଯେଉଁ ମେସିନ୍ଟା ଦେଖୁଥିଲେ, ଏଇ ମେସିନ୍ଟି ଏଇ ଭାଇଙ୍କର। ଆପଣ ତ ଦେଖିଥିବେ ୟାଙ୍କୁ। ଏଇ ଭାଇଙ୍କର ଏଇ ମେସିନ୍ଟି, ଆମେ ତାଙ୍କ ପାଇଁ ଗୋଟିଏ ଫ୍ୟାନ୍ କରିଥିଲୁ। ସେ ଆସିକି ଆଉ ଯିବେ ତ ଆପଣ, ଜଟଣୀ ଆମେ ବା ଯାଉଛୁ। ଖୋର୍ଦ୍ଧା ରୋଡ଼ରୁ ଆସିକି ନେଇଥିଲେ। ହଁ, ରହିଲା। ମୁଁ ଆପଣଙ୍କୁ ଆର ଭିଡ଼ିଓରେ ମଧ୍ୟ ଦେଖେଇଥିଲି। ତାଙ୍କ ଘର ଛତର ସୋର, ବାଲେଶ୍ୱର। ଆପଣ ଦେଖିପାରୁଥିବେ ତାଙ୍କୁ। ନାହିଁ, ଆପଣ ସାହାଯ୍ୟ କରୁଛନ୍ତି ଆସିକି। କୁଆଡ଼େ ବୋଲି କୁଆଡ଼େ ବୁଲୁ ଲେଟ୍ରେ। ଆଜ୍ଞା। ଆଉ ଆସିବୁନୁ? ତାଙ୍କ ସାଙ୍ଗେ ତ ଏବେ ଆମେ କଥା ହେଲେ। ଏବେ ତାଙ୍କ ମେସିନ୍ଟି ଦେଖନ୍ତୁ। ତାଙ୍କ ମେସିନ୍ରେ ସେ ଫ୍ୟାନ୍ଟି ଲଗେଇଛନ୍ତି। ଏବଂ ଏଥିରେ ତିନୋଟି ଜାଲି ଲାଗିଛି। ଆପଣ ଦେଖିପାରୁଥିବେ, ଏଥିରେ ତିନୋଟି ଜାଲି ଲାଗିଛି, ଦୁଇଟି ତଳେ ଏବଂ ଗୋଟିଏ ଉପରେ ଜାଲି ଲାଗିଛି। ଆପଣମାନେ ସବୁ ଭିଡ଼ିଓ ଗୁଡ଼ିକ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ଆପଣଙ୍କର କିଛି କୃଷି ଯନ୍ତ୍ରପାତି କିମ୍ବା ଅଲଗା କୌଣସି ଯନ୍ତ୍ରପାତିର କିଛି ପାର୍ଟସ୍ ଆପଣଙ୍କର ଆବଶ୍ୟକ ହୁଏ, ତାହେଲେ ଆମ ସାଙ୍ଗରେ ଯୋଗାଯୋଗ କରିପାରିବେ। କିମ୍ବା ଆପଣଙ୍କ ମନରୁ କିଛି କୃଷି ଯନ୍ତ୍ରପାତି ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଆମ ସାଙ୍ଗେ ଯୋଗାଯୋଗ କରିପାରିବେ। ଯଦି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଲିଙ୍କରେ ଯାଇ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।